तो आज आसता आम जाना गोटे पुराणा ब्लाउज माप आम किपर बाहर करी गोटे नुआ ब्लाउज कटिंग करवा। तो यहाँ आमर कौन गोटे ना ब्लाउज चित्र प्रथम कौन करवा ब्लाउज को सीधा भाग में पकईदेवा। प्रथम तार लंब एवटू एपर्यंत है कौन ब्लाउज लंब यहाँ हूँ लंब लंब के ना लंब मनकर अच्छे के 14 तापर एवटू एपर्यंत यहाँ एवटू एपर्यंत है आम छाती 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 एवटू एपर्यंत मापिले आम के ना 32 तापर छाती मापी सारे आसा कौन अंटा एवटू एपर्यंत है आमर अंटा अंटा आमर के अंटा मापिले मनकर 28 तापर आसला कौन आमर हाथ हाथ लंबटा के यहाँ हूँ हाथ लंबटा अच्छी मनकर 6 तापर आसला एवटू एपर्यंत हाथ जो महुरी यहाँ हूँ आमर हाथ महुरी मनकर ये महुरी अच्छी के 5.5 तापर आसला आम मिडिल पॉइंट ब्लाउज मिडिल पॉइंट एवटू पर्यंत मिडिल पॉइंट देखा जार जी कहीं था मनकर 32 जेहेतु 8 हम 8 भी जी ना एवटू पर्यंत मनकर ब्लाउज को मापिदेवा जी मनकर 9 थब ताधे मन हाफ मिसेया यहाँ हूँ मिडिल पॉइंट ब्लाउज मिडिल पॉइंट हूँ मनकर 9 मनकर आम ये मापटा बाहरी गला ये मापरू आम नहीं आउ गोटे नुआ ब्लाउज किपर तैयार करवा। तो ये अच्छे ब्लाउज लंब के अच्छे आमर ये 14 तो प्रथम आम कपड़ा टू 2 भाग कर यहाँ हूँ पछपट बाहर एवटू एपर्यंत के ना 6 एवटू पर्यंत 6 नहीं तो यहाँ हूँ कौन आमर ना कांध एवटू पर्यंत कौन 6 नवा एठी आम जी नहीं काख बुले से नवा कांध जी नहीं काख बुले से नवा तार ये काख बुले बाहर गला एवटू एपर्यंत फिता पकई मापे आमर के ना यहाँ हूँ छाती छाती आमर के 32 को आम 4 भाग करदे 4 भाग कलापर आमर कौन है 8 8 रे कौन करवा ना 2 इंच प्लस करवा 8 रे 2 इंच प्लस कले के हम ना 10 एवटू एपर्यंत है आमर 10 तापर है जो अंटा नवा एवटू एपर्यंत अंटा अंटा को सेमती कर 4 भाग करदे 28 को 4 भाग कर 28 को आम सेमती 4 भाग करदे के ना 7 एवटू पर्यंत नहीं जा 7 ये सिलाई 3 इंच मिसेबा एवटू पर्यंत 7 3 इंच मिसे ये आम जो गोटे टक्स ये पड़ो ये 1 इंच जी भारी तेणुक ये 3 इंच 2 इंच ये सीना मिसे ये कि 3 इंच मिसेबा है के 7 ये नहीं अंटा के 7 7 रे प्लस करदे के 3 इंच है के 7 9 इंच एवटू पर्यंत है 9 इंच एवटू पर्यंत है 10 एवटू पर्यंत पिठी मनकर जी ब्लाउज मापटा दे जार जी पुराणा ब्लाउज रे मापटा पिठी लंबटा चौड़ा रखापी चाहिए मनकर 5 इंच से अनुसार आम चिन्ह देवा एवटू एपर्यंत 2.5 नवा आपको एमती आनिक एमती गोल सेप करवा एठू आम 1.5 इंच रे चिन्ह देवा आपको एमती गोल सेप करवा
ଏଠି ହାଫ୍ରେ ଗୋଟେ ଏମିତି ଟିକେ ଚିହ୍ନ ଦେଇକିନା ଏଉଠୁ ଏମିତି ଆଣିବା। ଏମିତି କରିବା ଫଳରେ କ'ଣ ହେବ ନା କାଖ ତଳେ ଯେଉଁ କପଡ଼ାଟା ଯେଉଁ ମୋଚି ହେଇଯାଏ ସେଇଟା ଆଉ ହେବ ନାହିଁ। ଏଇଟା ହେଲା ଆମର କ'ଣ ପଛପଟ ହେଇଗଲା। ଇଏ ଲମ୍ବଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏ ଲମ୍ବଟା କ'ଣ ଆମ 14 ଥିଲା, କିନ୍ତୁ ଏଥିରେ 1 ଇଞ୍ଚ ଆମେ ପ୍ଲସ୍ କରିବା ହେଲା 15। ଏଉଠୁ ଏପର୍ଯ୍ୟନ୍ତ ହେଲା 15। ବ୍ଲାଉଜ୍ର ଆମେ ପଛପଟ ବାହାର କରିଥିଲେ। ଏବେ ଆସନ୍ତୁ ବ୍ଲାଉଜ୍ର ଆଗପଟ ସାମ୍ନାଟା ବାହାର କରିବା। ତ ବ୍ଲାଉଜ୍ର ଏଠି ଲମ୍ବଟା କେତେ ଅଛି ନା 14। ଆମେ ପଛପଟ କାଟିଲା ବେଳେ ଲମ୍ବ କେତେ ନେଇଥିଲେ 15। ଏପଟେ କିନ୍ତୁ ଆଗପଟ କାଟିଲା ବେଳେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ମନେକର 15 ହାଫ୍। କପଡ଼ାଟା ପଛେ ଆମେ 2 ଭାଗ କରିଥିବା। ଏଇଠି ଆଉ ଲମ୍ବଟା ମାପିଦେବା। ଏଉଠୁ ଏପର୍ଯ୍ୟନ୍ତ ହେଲା କେତେ, ଲମ୍ବଟା ହେଉଛି 15 ହାଫ୍। ଏଉଠୁ ଏପର୍ଯ୍ୟନ୍ତ ଏଇଟା ହେଉଛି ଲମ୍ବ, ଏଇଟା ହେଉଛି 15 ହାଫ୍। ଏଇଟା ହେଉଛି ବ୍ଲାଉଜ୍ର ଏଉଠୁ ଏପର୍ଯ୍ୟନ୍ତ ହେଲା ବ୍ଲାଉଜ୍ର ଲମ୍ବଟା ହେଲା କେତେ ନା 15 ହାଫ୍। ତାପରେ ଏଠି ଯେମିତି ସେମ୍ ପ୍ରୋସେସ୍ ସେପଟେ ଏମିତି କାନ୍ଧ ଯେମିତି 6, କାଖ ଗୋଲେଇ ବି ମଧ୍ୟ ସେଇ 6। ଏଉଠୁ ଏପର୍ଯ୍ୟନ୍ତ ହେଲା କାନ୍ଧ, ଏଇଟା ହେଉଛି 6। ଏଉଠୁ ଏପର୍ଯ୍ୟନ୍ତ ହେଲା କାଖ ଗୋଲେଇ, ଏ ବି ମଧ୍ୟ 6। ଯେଉଁଠି କାଖ ଗୋଲେଇ ଏଉଠୁ ଏମିତି କାଖ ଗୋଲେଇ ହେଲା, ଏଠୁ ଏମିତି ଫିତା ପକାଇ ମାପିବା। ଏଉଠୁ ହେଲା ଆମର ଛାତି ଅଣ୍ଟା ଯେମିତି ସବୁ ମାପିଥିଲେ ସେଇ ଅନୁସାରେ ସବୁ ମାପିବା। ଏଉଠୁ ଏମିତି ଛାତି 4 ଭାଗ କରିଦେବା। ଆମର ସେ 32 ବ୍ଲାଉଜ୍, ତ 4 ଭାଗ କରିଦେଲେ କେତେ 8। 8ରେ 2 ଇଞ୍ଚ ମିଶାଇବା। 8 2 ହେଲା 10 ଇଞ୍ଚ। ଏଉଠୁ ଏପର୍ଯ୍ୟନ୍ତ ନେବା 10 ଇଞ୍ଚ। ଏଇଠୁ କିନ୍ତୁ ଅଣ୍ଟା କ'ଣ କରିବା ନା ଅଣ୍ଟା ସେମିତି 4 ଭାଗ କରିଦେବା। 4 ଭାଗ କରିସାରିଲା ବେଳେ ଆମର କେତେ 7। 7ରେ କ'ଣ କରିବା ନା ଏଠି 2 ଇଞ୍ଚ ଏକ୍ସଟ୍ରା ନେବା। ଏଇଠୁ ଗଲା ଆମର କେତେ ନା ଛାତି ଥିଲା ଆମର 8। 8ରେ ପ୍ଲସ୍ କଲେ 2 ଇଞ୍ଚ ହେଲା କେତେ 10। ଏଠି ସେମିତି ଅଣ୍ଟା କେତେ ନା 7। 7ରେ ପ୍ଲସ୍ କଲେ 2 ଇଞ୍ଚ ହେଲା 9। ତାପରେ କ'ଣ କରିବା ନା ଏଠୁ ଆମର ବେକ 2.5 ନେଲେ, ତ ଏଠୁ ଏଯାଏ ଗଭୀର ବେକ ଗଭୀର ଏଉଠୁ ଏପର୍ଯ୍ୟନ୍ତ ନେଇଯିବା 6 ଇଞ୍ଚ। ଏଉଠୁ ଏପର୍ଯ୍ୟନ୍ତ ବେକ ଗଭୀର ହେଲା 6 ଇଞ୍ଚ। ତ ଏଠି ଏମିତି 2.5ରେ ଚିହ୍ନ ଦେବା। ଏ ଚିହ୍ନକୁ ଏ ଚିହ୍ନ ମିଶାଇ ଦେବା। ଏଠି ଏମିତି ଗୋଟେ ବକ୍ସ ପରିକା କରିଦେବା। ତ ଏଠୁ କ'ଣ କରିବା ନା ଏଠି 1 ଇଞ୍ଚରେ ଗୋଟେ ଦାଗ ଲଗାଇବା। ଏଠି ଏମିତି କରି ଏମିତି ଗୋଲ ସେପ୍ ଦେବା। ତ ଏଠି ସେମିତି ଅଳ୍ପ ଟିକେ ହାଫ୍ରେ ଚିହ୍ନ ଦେଇକିନା ଏଠୁ ଏମିତି କରିବା। ଏଠି ଏମିତି କରିବା ଫଳରେ କ'ଣ କରିବା ନା କାଖ କତିରେ ଯେଉଁ କପଡ଼ା ଯେଉଁ ମୋଚି ହେଇଯାଏ, ତ ସେଇଟା ଆଉ ହେବନି। ତାପରେ କ'ଣ କରିବା ନା ଏଠୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏ କାନ୍ଧ ପାଖରୁ ମାପିବା। ଏ କାନ୍ଧ ପାଖରୁ ଫିତା ପକାଇବା। ଦେଖିବା ଆମ ମିଡ଼ିଲ୍ ପଏଣ୍ଟ କେତେ ହେଇଥିଲା, ଏଠି 9। ସେଥିରେ କ'ଣ କରିବା, ତ ମିଡ଼ିଲ୍ ପଏଣ୍ଟ ଆମେ ଥିଲା 9, ସେଥିରେ ହାଫ୍ ଇଞ୍ଚ ମିଶାଇବା। ତ ହେବ 9 ହାଫ୍। ଏଉଠୁ ଏପର୍ଯ୍ୟନ୍ତ ଫିତା ରଖିବା। ଯେଉଁଠି 9 ହାଫ୍ ହେବ ସେଇଠି ଏମିତି ଗୋଟେ ଚିହ୍ନ ଦେବା। ତ ତାପରେ କ'ଣ କରିବା ନା ଭି ପଟି ବାହାର କରିବା। ଭି ପଟି ଏପଟୁ ବଟମ୍ ପଟେ ଯେଉଁ ପଟେ ଲାଗିବ ଟିକେ ଅଧିକା ନେବା। ଆମର 4 ଇଞ୍ଚ ନେବା। ଏପଟ ସାମ୍ନା ପଟ ଏଇ ସାଇଡ଼୍ ପଟୁ ନେବା କ'ଣ 3 ଇଞ୍ଚ। ଏଠି ଟିକେ ଅଧିକା ନେଇକି ଏଠି ଏମିତି ସେପ୍ଟା ଦେଇଦେବା। ତ ଯେହେତୁ ଇଏ 32 ବ୍ଲାଉଜ୍, ତ ଏ କଟୋରୀ ବାହାର କରିବା କେମିତି ନା ଏଉଠୁ ଏପର୍ଯ୍ୟନ୍ତ 5 ନେବା। ଚିହ୍ନ ଦେଲେ ଏଇଟା ଯେଉଁ ବେକ ଗଭୀରଟା ମାପିଥିଲେ, ଏଉଠୁ ଏପର୍ଯ୍ୟନ୍ତ କ'ଣ କରିବା ନା 1 ଇଞ୍ଚ ଦେବା ଚିହ୍ନ। ଏଠି ଦେବା 1 ଇଞ୍ଚ। ତାପରେ ଏପଟ କାଖ ପଟରୁ ଦେବା କେତେ ଇଞ୍ଚ ନା ଏଇଠି ଦେବା 2 ଇଞ୍ଚ। ଏଇଠି ଦେବା ଆମେ 2 ଇଞ୍ଚ। ଆକୁ ଏମିତି ଗୋଲ ସେପ୍ କରିବା। ଏଠି ଏମିତି ଗୋଟେ ଚିହ୍ନ ଦେଇଦେବା। ଏଇଟାରେ ଆମର ମିଡ଼ିଲ୍ ପଏଣ୍ଟ ବାହାରିଛି। ଏଠି ଏମିତି ଗୋଟେ ଚିହ୍ନ ଦେଇଦେବା।